ଏଠି ଅନେକ ମହାପୁରୁଷ କହିଛନ୍ତି, ଜୀବନ ଯୁଦ୍ଧରେ ଏକା ଲଢ଼ିବା ଶିଖନ୍ତୁ। ଅନ୍ୟ କାହାଠାରୁ ଯୁକ୍ତିତର୍କ କରି ଜିତିବା ଅପେକ୍ଷା ସବୁଠାରୁ ଭଲ ଅଟେ ତାକୁ ମୌନ ରହି ପରାଜିତ କରିବା। ରାଗ ହିଂସାରେ ମଣିଷ ଅନେକ କିଛି କ୍ଷତି କରିଥାଏ, କିନ୍ତୁ ସେଇ ମଣିଷ ଯଦି ଚୁପ୍ ରହିବ ନା, ଏ ଦୁନିଆ ତା ଆଗରେ ପରାଜିତ ହେଇଯିବ। ଅନ୍ୟର କେବେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ସବୁବେଳେ ଅସହାୟ କାହାକୁ କେବେ ଭାବନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କୁ ସମାନ ଦେଖନ୍ତୁ। ଏ ଜୀବନରେ କେବେ କାହାକୁ ଅସହାୟ ଭାବନ୍ତୁ ନାହିଁ, କାରଣ ଆପଣ ଯାହାକୁ ଅସହାୟ ଭାବୁଛନ୍ତି ନା, ଦିନେ ସେ ବି ଆପଣଙ୍କଠୁ ବଡ଼ ହେଇପାରେ। ତ ଏମିତି କିଛି ଭୁଲ କରନ୍ତୁନି ଯେଉଁଥିପାଇଁ କି ଭଗବାନ ଆପଣଙ୍କର ହାତ ଛାଡ଼ିଦେବେ। ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ଏ ହୃଦୟରେ କେବଳ ଭଗବାନଙ୍କୁ ହିଁ ଜାଗା ଦିଅନ୍ତୁ। ଦେଖିବେ ଜୀବନର ଖୁସି ନିଶ୍ଚିନ୍ତ ପାଇବେ।